ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆପଣଙ୍କୁ ଥଣ୍ଡା, କାଶ ବା କଫ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ବିଭିନ୍ନ ପ୍ରକାର ମେଡିସିନ୍ର ସେବନ କରିଥାନ୍ତି। ବନ୍ଧୁଗଣ, କିଛି ଘରୋଇ ଉପଚାର ଅଛି ଯାହାର ପ୍ରୟୋଗ କରି ଆପଣ ନିଜର ଥଣ୍ଡା, କାଶ ବା ଆପଣଙ୍କ ପିଲାଙ୍କର ଥଣ୍ଡା, କାଶ ବା କଫ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଭଲ କରିପାରିବେ। ଥଣ୍ଡା, କାଶ, କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡିଓ ଅପଲୋଡ ହୋଇ ରହିଛି। ଯଦି ଆପଣ ଏଯାଏଁ ସେ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡିଓ ଗୁଡ଼ିକ ଦେଖିପାରିବେ। ବନ୍ଧୁଗଣ, ଆଜିର ଏହି ଭିଡିଓଟି ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ ଏବଂ ଏହାର ପ୍ରୟୋଗ କରି ଆପଣ ନିଜର ଥଣ୍ଡା, କାଶ ବା କଫ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରିପାରିବେ। କେବଳ ଆପଣଙ୍କର ନୁହେଁ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜିର ଏହି ହୋମ୍ ରେମେଡିକୁ ଟ୍ରାଏ କରିପାରିବେ। ତେବେ ବନ୍ଧୁଗଣ, ସମୟ ବେଳେ ମନେ କରି ଆସନ୍ତୁ ଜାଣିବା କଫ୍ ଆଣ୍ଡ କୋଲ୍ଡ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ ଆପଣ କିପରି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଛୋଟ ବଡ଼ ସମସ୍ତଙ୍କର ଥଣ୍ଡା ବା କୋଲ୍ଡ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତୁଳସୀ ଗଛର ଜଟା। ବନ୍ଧୁଗଣ, ପ୍ରାୟତଃ ପ୍ରତ୍ୟେକଙ୍କ ବାଡ଼ି ଘରେ ତୁଳସୀ ଗଛ ବହୁତ ସହଜରେ ମିଳିଯାଏ। ତୁଳସୀ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଲାଭଦାୟକ ଏହା ତ ଆପଣ ସମସ୍ତେ ଜାଣିଥିବେ। ଏହା ଆମର ଇମ୍ୟୁନିଟିକୁ ବଢ଼ାଇବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ତା ଛଡ଼ା ପ୍ରତିଦିନ ତୁଳସୀ ପତ୍ରର ସେବନ ଆପଣଙ୍କ ଶରୀରରୁ ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ରେମେଡିରେ ଆମେ ତୁଳସୀ ପତ୍ର ଜଟାର ପ୍ରୟୋଗ କରିବା। ବନ୍ଧୁଗଣ, ତୁଳସୀ ପତ୍ରର ଯେତିକି ଔଷଧୀୟ ଗୁଣ ଅଛି ତା ଜଟାର ମଧ୍ୟ ସେତିକି ଔଷଧୀୟ ଗୁଣ ଅଛି। ଆପଣ ପ୍ରଥମେ କିଛି ତୁଳସୀ ପତ୍ର ଜଟା ସଂଗ୍ରହ କରନ୍ତୁ। ଧ୍ୟାନ ରଖିବେ, ତୁଳସୀ ପତ୍ର ଜଟା ଅଧିକାଂଶ ସମୟରେ ଶୁଖିଯାଇଥାଏ। ଆପଣଙ୍କୁ ଏହିପରି କଞ୍ଚା ଜଟା ସଂଗ୍ରହ କରିବାକୁ ପଡ଼ିବ। ପାଖାପାଖି ଆପଣଙ୍କୁ 10ଟି ଜଟା ସଂଗ୍ରହ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଦେଖନ୍ତୁ ମୁଁ ତୁଳସୀର ଜଟାକୁ ଛିଡ଼େଇ ଆଣିଛି। ଆପଣ ଏହି ଜଟାକୁ କେବଳ ଆଜିର ଏହି ରେମେଡିରେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏହିପରି ଜଟା ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ବାଡ଼ିଘରୁ ବା ଆପଣଙ୍କ ତୁଳସୀ ଗଛରୁ ମିଳିଯିବ। ଚେଷ୍ଟା କରିବେ କଞ୍ଚା ଜଟା ସଂଗ୍ରହ କରିବା ପାଇଁ। 10ଟି ପାଖାପାଖି ଜଟା ନିଅନ୍ତୁ ଆଜିର ଏହି ହୋମ୍ ରେମେଡିକୁ ବନେଇବା ପାଇଁ। ପ୍ରଥମେ ଆମେ ଜାଣିନେବା କୋଲ୍ଡ ବା ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ଘରୋଇ ଉପଚାର। ତାପରେ ମୁଁ ଆପଣଙ୍କୁ କାଶ, କଫ ଭଳି ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ହୋମ୍ ରେମେଡି ବନେଇବା ଶିଖେଇବି। ତେବେ ପ୍ରଥମେ ଆପଣ 10ଟି ପାଖାପାଖି ତୁଳସୀର ଜଟା ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆଦୌ ତୁଳସୀର ପତ୍ର ନେଇନାହିଁ, 8ରୁ 10ଟି ମୁଁ ତୁଳସୀର ଜଟା ନେଇଅଛି। ଆପଣ ଏମିତି ତୁଳସୀର ଜଟା ପ୍ରଥମେ ସଂଗ୍ରହ କରନ୍ତୁ। ଏବେ ବନ୍ଧୁଗଣ, ପ୍ରଥମେ ଆପଣ ଏକ ପାତ ଗ୍ୟାସ୍ରେ ବସାନ୍ତୁ ଏବଂ ସେଥିରେ 1 ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ଏହି ପାଣିକୁ ଗରମ କରନ୍ତୁ। ତାପରେ ଆପଣ ଏଥିରେ ଏହି 10ଟି ତୁଳସୀ ଜଟାକୁ ପକାଇ ଦିଅନ୍ତୁ ଏବଂ ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି 1/2 ଗ୍ଲାସ୍ ନ ହୋଇଯିବ। ବନ୍ଧୁଗଣ, ଦେଖିବେ ପାଣି ଭଲ ଭାବରେ ଫୁଟିଗଲା ପରେ ଏହାର ରଙ୍ଗ ଚେଞ୍ଜ ହେବାକୁ ଲାଗିବ। ତେବେ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହି ପାଣିକୁ ଭଲ ଭାବରେ ଫୁଟାନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପାଣିକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇଲା ପରେ ପାଣିର ରଙ୍ଗ ଚେଞ୍ଜ ହେବାକୁ ଲାଗିଛି। ଦେଖନ୍ତୁ, ଏହା ହାଲକା ସବୁଜିଆ ରଙ୍ଗ ଦେଖାଯିବାକୁ ଲାଗୁଛି। ଦେଖନ୍ତୁ, ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ତାପରେ ବନ୍ଧୁଗଣ, ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ ଏବଂ ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଥଣ୍ଡା ବା କୋଲ୍ଡ ଭଳି ସମସ୍ୟାକୁ ଦୂର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ବନି ପ୍ରସ୍ତୁତ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେଉଯାଇଛି, ତେବେ ଆପଣ ଆଜିର ଏହି ନ୍ୟାଚୁରାଲ ହୋମ୍ ରେମେଡିକୁ ବନେଇ ନିହାତି ସେବନ କରନ୍ତୁ। ଛୋଟ ବଡ଼ ସମସ୍ତେ ଏହାର ସେବନ କରିପାରିବେ। ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିଟି ବହୁତ ଅଧିକ ଚମତ୍କାରୀ ଅଟେ। କେବଳ ଏହା ସେବନ କରିବାର ବିଧି ବିଷୟରେ ଜାଣିନିଅନ୍ତୁ। ସକାଳୁ, ସନ୍ଧ୍ୟା ଏବଂ ରାତି ସମୟରେ ଆପଣ ଏହାର ସେବନ କରିପାରିବେ। ଦିନକୁ 3 ଥର ଆପଣ ସେବନ କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ବହୁତ ଅଧିକ ଅଛି, ତେବେ ଦିନକୁ 3 ଥର ଆପଣ ଏହାର ସେବନ କରନ୍ତୁ। ଛୋଟ ପିଲାମାନଙ୍କୁ ବୟସ ଅନୁସାରେ 1 ଚାମଚରୁ 2 ଚାମଚ ଦିଅନ୍ତୁ ଏବଂ ବଡ଼ ଲୋକମାନେ ସମୂର୍ଣ୍ଣ 1/2 ଗ୍ଲାସ୍ ଏହାର ସେବନ କରିପାରିବେ। କେବଳ 2ରୁ 3 ଦିନ ଆପଣ ଏହାର ସେବନ କରି ଦେଖନ୍ତୁ। ଦେଖିବେ ପ୍ରାକୃତିକ ଉପାୟରେ ଆପଣଙ୍କର ଥଣ୍ଡା ଭଳି ସମସ୍ୟା ସମ୍ପୂର୍ଣ୍ଣ ହେବ। ଏହା ଏତେ ଅଧିକ ଚମତ୍କାରୀ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଆଜିର ଏହି ରେମେଡିକୁ ଆପଣଙ୍କର କୋଲ୍ଡ ବା ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ଟ୍ରାଏ କରନ୍ତୁ। ଛୋଟ ବଡ଼ ସମସ୍ତେ ଏହାର ସେବନ କରିପାରିବେ। ଏବେ ବନ୍ଧୁଗଣ ଜାଣିବା, ଛୋଟ ବଡ଼ ସମସ୍ତଙ୍କର ଭୟଙ୍କରରୁ ଭୟଙ୍କର କାଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ କ'ଣ କରିବେ। ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ଏବଂ ସହଜ ଘରୋଇ ରେମେଡିଟେ ବନେଇବା ଶିଖେଇବି। ଯଦି ଆପଣଙ୍କ ଛୋଟ ପିଲାକୁ
ବହୁତ ଅଧିକ କାଶ ହେଉଅଛି ଏବଂ ବିଭିନ୍ନ ପ୍ରକାର ମେଡିସିନ ପରେ ବି ତାହାର କାଶ ବନ୍ଦ ହେଉନାହିଁ, ତେବେ ଆପଣ ଆଜିର ଏହି ରେମେଡ଼ିକୁ ନିହାତି ଥରେ ଟ୍ରାଏ କରନ୍ତୁ। ଏହାକୁ ମଧ୍ୟ ଛୋଟ ବଡ଼ ସମସ୍ତେ ସେବନ କରିପାରିବେ। ଏହି ରେମେଡ଼ିକୁ ମଧ୍ୟ ବନେଇବା ପାଇଁ ଆପଣ ପ୍ରଥମେ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନିଅନ୍ତୁ। ଏବେ ବନ୍ଧୁଗଣ ଯଦି ଆପଣ ଛୋଟ ପିଲା ପାଇଁ ଏହି ରେମେଡ଼ି ବନାଉଛନ୍ତି ତେବେ ଗୋଟିଏ ଛୋଟ ଖଣ୍ଡ ମିଶ୍ରି ଆପଣ ଏଥିରେ ପକାନ୍ତୁ, ଏବଂ ଯଦି ଆପଣ ବଡ଼ ଲୋକମାନଙ୍କ ପାଇଁ ବନାଉଛନ୍ତି ତେବେ ଆପଣ 2-4 ଖଣ୍ଡ ମିଶ୍ରି ଏଥିରେ ପକାନ୍ତୁ, ଏବଂ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ମଧ୍ୟ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ନ ହୋଇଯିବ। ଏବେ ଦେଖନ୍ତୁ ବନ୍ଧୁଗଣ 5-10 ମିନିଟ୍ ପାଣିକୁ ଭଲ ଭାବରେ ଫୁଟିଲା ପରେ ମିଶ୍ରି ଏହା ସହିତ ଭଲ ଭାବରେ ମିଶିସାରିଛି। ଏବେ ଆପଣଙ୍କର ଏହି ରେମେଡ଼ି ବନି ପ୍ରସ୍ତୁତ, ପାଣି ମଧ୍ୟ ଅଧା ଗ୍ଲାସ୍ରୁ କମ୍ ହୋଇସାରିଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ହୋମ୍ ରେମେଡ଼ି ବନି ପ୍ରସ୍ତୁତ। ଏବେ ବନ୍ଧୁଗଣ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ମିଶ୍ରି ପାଣି ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ ଏକ ପାତ୍ରକୁ ଢାଳି ନିଅନ୍ତୁ। ବନ୍ଧୁଗଣ ଯଦି ଆପଣଙ୍କୁ ଭୟଙ୍କରରୁ ଭୟଙ୍କର କାଶ ହେଉଅଛି ବା ଯଦି ଆପଣଙ୍କ ଛୋଟ ପିଲାକୁ ମଧ୍ୟ କାଶ ବହୁତ ଅଧିକ ହେଉଅଛି ଏବଂ ବିଭିନ୍ନ ପ୍ରକାର ମେଡ଼ିସିନର ସେବନ ପରେ ବି ଯଦି ତାଙ୍କର କାଶ କମୁନାହିଁ, ତେବେ ଆପଣ ଏହି ମିଶ୍ରିର ହୋମ୍ ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ। ଆପଣ ଏହିପରି ଭାବେ ମିଶ୍ରିର ହୋମ୍ ରେମେଡ଼ି ପ୍ରସ୍ତୁତ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କେବଳ 1-2 ଚାମଚ ଏହାର ସେବନ କରାନ୍ତୁ, ଏବଂ ବଡ଼ ଲୋକମାନେ ସମ୍ପୂର୍ଣ୍ଣ ଅଧା ଗ୍ଲାସ୍ ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କର ଭୟଙ୍କରରୁ ଭୟଙ୍କର କାଶ ଭଳି ସମସ୍ୟା ତୁରନ୍ତ ଭଲ ହେବ ଏବଂ ବହୁତ ଆରାମ ମିଳିବ। ଏହାକୁ ଆପଣ ପ୍ରତିଦିନ ସକାଳୁ ଥରେ ବନେଇ ସେବନ କରନ୍ତୁ, ଦେଖିବେ ଆପଣଙ୍କର କାଶ ଭଳି ସମସ୍ୟା ତୁରନ୍ତ ଭଲ ହୋଇଯିବ। ତେ ବନ୍ଧୁଗଣ ଏବେ ଜାଣିବା ଆପଣଙ୍କର କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ କ'ଣ କରିବେ। ବନ୍ଧୁଗଣ ଥଣ୍ଡା କାଶ ହେବା ସହିତ ଯଦି ଆପଣଙ୍କ ଛାତିରେ କିମ୍ବା ଆପଣଙ୍କ ପିଲାଙ୍କ ଛାତିରେ କଫ ଜମି ଅଛି ତେବେ ତାହାକୁ କିପରି ଦୂର କରିବେ, ତାହାକୁ ଦୂର କରିବା ପାଇଁ ମୁଁ ଆଗରୁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଘରୋଇ ରେମେଡ଼ିଟିଏ ବନେଇବା ଶିଖେଇଥିଲି। ସେଥିପାଇଁ ଆପଣଙ୍କୁ ଘିଅର ଆବଶ୍ୟକତା ପଡ଼ିବ, ଯେତେ ସମ୍ଭବ ଆପଣ ପୁରୁଣା ଘିଅ ଏଥିପାଇଁ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ପାଖରେ ପୁରୁଣା ଘିଅ ନାହିଁ ତେବେ ଆପଣ ଗୁଆ ଘିଅର ପ୍ରୟୋଗ ମଧ୍ୟ କରିପାରିବେ। ପ୍ରଥମେ ଆପଣଙ୍କ ଛାତିରେ ଏହିପରି ଭାବେ ଆପଣ ଘିଅ ଲଗେଇ ଦିଅନ୍ତୁ, କିମ୍ବା ଯଦି ଆପଣଙ୍କ ପିଲାଙ୍କ ଛାତିରେ କଫ ଜମି ଅଛି ତେବେ ତାଙ୍କ ଛାତି ଉପରେ ଏହିପରି ଭାବେ ଘିଅ ଲଗେଇ ଦିଅନ୍ତୁ। ଘିଅ ଲଗେଇ ସାରିଲା ପରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ଅରଖ ପତ୍ର। ଅରଖ ପତ୍ର ଆପଣଙ୍କୁ ବହୁତ ସହଜରେ ଘର ଆଖପାଖରୁ କିମ୍ବା ରୋଡ୍ ସାଇଡ୍ରୁ ମିଳିଯିବ। ଅରଖ ପତ୍ର ଗୋଟିଏ ନିଅନ୍ତୁ ଏବଂ ଛାତି ଉପରେ ରଖିଦିଅନ୍ତୁ। ଅରଖ ପତ୍ରରେ ଆପଣଙ୍କୁ ସେକ ଦେବାକୁ ପଡ଼ିବ। ଏହା ହୋଇଗଲା ଗୋଟିଏ ଉପାୟ। ନହେଲେ ଆପଣ କ'ଣ କରିବେ, ଅରଖ ପତ୍ରରେ ଘିଅ ଲଗେଇଦେବେ ଏବଂ ଏହାକୁ ହାଲକା ଉଷୁମ କରିନେବେ। ଏହାକୁ ହାଲକା ଉଷୁମ କରି ଛାତିରେ ପକେଇଦେବେ ଏବଂ ତା ଉପରେ ଖଣ୍ଡେ କନା ବା କପଡ଼ା ବାନ୍ଧିଦେବେ। ତେବେ ଦେଖିବେ ବନ୍ଧୁଗଣ ଆପଣଙ୍କ ଛାତିରେ କିମ୍ବା ଆପଣଙ୍କ ପିଲାଙ୍କ ଛାତିରେ ଯଦି କଫ ବସିଯାଇଛି ତେବେ ତାହା ଘିଅ ଭଳି ତରଳି ବାହାରିଯିବ। କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ନିହାତି ଆପଣ ଆଜିର ଏହି ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେ ବନ୍ଧୁଗଣ ଦୁଇଟି ଉପାୟ କହିଲି, ପ୍ରଥମେ ଆପଣ ଆପଣଙ୍କ ଛାତି ଉପରେ ନର୍ମାଲ ଘିଅ ମାରିଦିଅନ୍ତୁ, ତାପରେ ଅରଖପତ୍ର ପକାଇ ସେକ ଦିଅନ୍ତୁ, ନହେଲେ ଆପଣ ଅରଖପତ୍ରରେ ଘିଅ ଲଗେଇ ଦିଅନ୍ତୁ ଏବଂ ତାହାକୁ ଉଷୁମ କରି ନିଅନ୍ତୁ। ଉଷୁମ କରି ଆପଣଙ୍କ ଛାତି ଉପରେ ରଖି କପଡ଼ା ବାନ୍ଧି ଦିଅନ୍ତୁ, କଫ ଭଳି ସମସ୍ୟାରେ ତୁରନ୍ତ ଆରାମ ମିଳିବ। ତେ ବନ୍ଧୁଗଣ ଆଜି ମୁଁ ଆପଣଙ୍କୁ 3ଟି ଘରୋଇ ଉପଚାର ବନେଇବା ଶିଖେଇଲି, ଯାହା ଆପଣଙ୍କର ଥଣ୍ଡା କାଶ ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ପିଲାଠୁ ନେଇ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଜିର ଏହି ହୋମ୍ ରେମେଡ଼ି କାମ କରିବ, ନିହାତି ଏହାକୁ ଘରେ ବନେଇ ଟ୍ରାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।